ଭେଣ୍ଡି ତ ଆପଣ ବହୁତ ଅଲଗା ଅଲଗା ପ୍ରକାରରେ ତିଆରି କରିକି ଖାଇଛନ୍ତି। ଆଜି ମୁଁ ଗୋଟେ ଆଉ ନୂଆ ପ୍ରକାରର ନେଇକି ଆସିଛି ଭେଣ୍ଡି କୁରକୁରେ। ତାକୁ ତିଆରି କରିବା ବହୁତ ସହଜ, ବହୁତ ଶୀଘ୍ର ଆକୁ ତିଆରି କରିପାରିବେ ଆଉ ବହୁତ କ୍ରିସ୍ପି ଆଉ ଟେଷ୍ଟି ବି ବନିବ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆକୁ ଆମେ ତିଆରି କରିବା କିପରି ଭାବରେ ଦେଖିନେବା। ପ୍ରଥମେ ମୁଁ ଭେଣ୍ଡିକୁ ଆଗରୁ ଧୋଇକି ରଖିଥିଲି। ଧୋଇକି ରଖିଥିଲେ ତା ଯେଉଁ ଲାଳୁଆ ଅଂଶଟା ସେଇଟା ବାହାରିବନି, ବହୁତ କମ୍ ବାହାରିବ। ଆଉ ଏଇଭଳି ଭାବରେ ତାକୁ ଭେଣ୍ଡିକୁ କାଟି ନେବା। ପ୍ରଥମେ ଆଗ ସାଇଡ଼୍ ଡଣ୍ଟଲ ଆଉ ପଛ ସାଇଡ଼୍ କାଟିକି ମଝିରେ ଯେଉଁ ଭେଣ୍ଡି ମଞ୍ଜି ଗୁଡ଼ା ଅଛି, ସେ ମଞ୍ଜି ଗୁଡ଼ାକୁ ଆମେ ଏଭଳି କାଟିକି, ପତଳା ପତଳା ଏଭଳି କାଟିକି ଆମେ ତିଆରି କରିନେବା। ଆଉ ଗୋଟେ ପ୍ରକାର ମୁଁ କାଟିକି ଦେଖାଉଛି। ଏଭଳି ଦେଖନ୍ତୁ, ଏଭଳି ନହେଲେ କାଟିକି ତାକୁ ଏଇଭଳି ଫାଳ କରିଦେବେ। ତାପରେ ହାତରେ ବି ଆକୁ ପ୍ରେସ୍ କରିକି ବି ବାହାର କରିପାରିବେ ଆପଣ, ଚାକୁ ସାହାଯ୍ୟରେ ନହେଲେ ହାତ ସାହାଯ୍ୟରେ। ଯେମିତି ଆପଣଙ୍କୁ ଇଜି ରହିବ, ସେଇ ହିସାବରେ ଏଇଭଳି ତାକୁ ବାହାର କରିଦେବେ। ଏଇଭଳି ଦେଖନ୍ତୁ, ମୁଁ କାଟିକି ତିଆରି କରିନେଇଛି। ଏଇଭଳି ଭାବରେ ସବୁଗୁଡ଼ିକ ମୁଁ କାଟିକି ତିଆରି କରିଦେଇଛି। ଏବେ ଏଇଠି ଆମେ ପକାଇବା ଚାଉଳ ଚୁନା ଗୋଟେ ଚାମଚ, ମାନେ ବଡ଼ ଚାମଚରେ ପକାଉଛି। ଆଉ ଗୋଟେ ଚାମଚ ବେସନ, ଗୋଟେ ଚାମଚ ଚାଟ୍ ମସଲା ପାଉଡ଼ର ନହେଲେ ଆମଚୁର ପାଉଡ଼ର ପକାଇବେ। ଆଉ ଗୋଟେ ଚାମଚ କାଲି ମିର୍ଚ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଚାମଚ ଆଜୱାଇନ, ଗୋଟେ ଚାମଚ ଲୁଣ, ୟାନି ସ୍ୱାଦ ଅନୁସାରେ। ଆଉ ଏଠି ପାଣି କିଛି ଦରକାର ନାହିଁ। ଖାଲି ଯେମିତି କାଢ଼ିଛନ୍ତି, ସେଇ ହିସାବରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। କାହିଁକି ନା ଭେଣ୍ଡିରେ ଲାଳୁଆ ଅଂଶ, ପାଣି ଅଂଶଟା ଟିକେ ଅଧିକ ଥାଏ, ଲାଳୁଆ ଅଂଶ। ସେଥିପାଇଁ ୟାକୁ ଶୁଖେଇବା ପାଇଁ ମୁଁ ସେଠି ବେସନ ଆଉ ଚାଉଳ ଚୁନା ପକାଇକି ଏଇଭଳି ଭାବରେ ଇଏ କଲେ। ଏଠି କିଛି ଦରକାର ନାହିଁ। ଖାଲି ତାକୁ ଏଇଭଳି ଭାବରେ ସବୁ ମସଲା ଗୁଡ଼ିକ ମିଶାଇକି ତିଆରି କରିନେବେ। ଆଉ ଏଠି ମୁଁ ତେଲ ଆଗରୁ ଗରମ କରିକି ରଖିଥିଲି। ତେଲରେ ୟାକୁ ଆମେ ପକାଇଦେବା। ୟାକୁ ମିଡ଼ିୟମ୍ ଫ୍ଲେମ୍ ନହେଲେ ହାଇ ଫ୍ଲେମ୍ରେ ୟାକୁ ଛାଣିପାରିବେ। ଯଦି ଆପଣ ଜଲ୍ଦି ଅଛନ୍ତି, ତାହେଲେ ହାଇ ଫ୍ଲେମ୍ରେ ବି ୟାକୁ ଛାଣିପାରିବେ। ଯେମିତି ଆପଣଙ୍କୁ ସରଳ ହେବ, ସେଇ ହିସାବରେ ୟାକୁ ଆପଣ ଛାଣିପାରିବେ। ବହୁତ ଶୀଘ୍ର ଛାଣି ହେଇଯିବ। ଆଉ ଯେଉଁ ଚାଉଳ ଚୁନାଟା ଆମେ ପକାଇଥିଲେ, ସେ ଚାଉଳ ଚୁନାରେ ଆଉ କ୍ରିସ୍ପି ଏକଦମ କୁରକୁରେ ବନିକି ତିଆରି ହେଇଯିବ ଆମର ଭେଣ୍ଡିଟା। ଏଇଭଳି ଯଦି ଆପଣ କୁରକୁରେ ଭେଣ୍ଡି ଯଦି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଏଇଭଳି କାଟିକି ତାକୁ ଫ୍ରାଏ କରିବେ। ଏଥିରେ ବହୁତ ଟେଷ୍ଟି ବି ଲାଗିବ ଆଉ ବହୁତ କ୍ରିସ୍ପି ବି ବନିଥାଏ। ଏଇ ଦେଖନ୍ତୁ, ମୁଁ ଏଇଭଳି ୟାକୁ ମୁଁ ଛାଣି ଦେଇଛି। ଆପଣ ଅଧିକ ତେଲରେ ବି ଛାଣି ପାରିବେ। ମୋ କମ୍ କ୍ୱାଣ୍ଟିଟି ମୋର ଅଛି, ସେଥିପାଇଁ କମ୍ ତେଲରେ ମୁଁ ଛାଣୁଛି। ଆପଣ ଯଦି ବେଶୀ ତିଆରି କରିବେ, ତାହେଲେ ଅଧିକ ତେଲ ଦେଇକି ବି ୟାକୁ ଛାଣିପାରିବେ। ଏଇଭଳି ଆଉ ସବୁ ଯେଉଁଗୁଡ଼ା ଅଛି, ସେଗୁଡ଼ାକୁ ବି ଏଭଳି ତେଲରେ ପକାଇକି ୟାକୁ ଆମେ ଛାଣି ନେବା। ନା ସରଳ, ୟାକୁ ତିଆରି କରିବା ବହୁତ ସରଳ ଆଉ ବହୁତ ଶୀଘ୍ର ତିଆରି କରିପାରିବେ। ଏଇଭଳି ଆପଣ ବି କୁରକୁରେ ଭେଣ୍ଡି ଛାଣନ୍ତୁ ଆଉ ଖାଆନ୍ତୁ। ଏ ବର୍ଷା ପାଗକୁ ବହୁତ ଟେଷ୍ଟି ଲାଗିବ କୁରକୁରେ ଭେଣ୍ଡି ଖାଇବା ପାଇଁ ଆଉ ବହୁତ ଶୀଘ୍ର ବି ତିଆରି ହେଇଯିବ। ଏଭଳି ଦେଖନ୍ତୁ, ମୁଁ ସବୁଗୁଡ଼ିକ ମୁଁ ତିଆରି କରିନେଇଛି, ୟାନି ଛାଣି ଦେଇଛି। ତା ଉପରେ ଗୋଟେ କାଢ଼ିବା ଆଉ ଗୋଟେ ପ୍ଲେଟ୍ରେ ଆମେ ଆକୁ ରଖିନେବା। ତା ଉପରେ ଆଉ ଟିକେ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ଟିକେ ଚାଟ୍ ମସଲା ପକାଇଦେବେ ଆଉ ଟିକେ କାଲି ମିର୍ଚ ପାଉଡ଼ର, ମାନେ ଗୋଲମରିଚ ପାଉଡ଼ର, ଆଉ ଟିକେ ଲାଲ ମିର୍ଚ ପାଉଡ଼ର, ଲଙ୍କା ଗୁଣ୍ଡ। ଯଦି ଆପଣ ତୀଖା ଟିକେ ଖାଆନ୍ତି, ଲଙ୍କା ଗୁଣ୍ଡ ଟିକେ ରାଗ ଖାଆନ୍ତି, ତାହେଲେ ଲଙ୍କା ଗୁଣ୍ଡ ଟିକେ ପକାଇଦେବେ। ଆଉ ଏଭଳି ଭାବରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ବଟନ୍ କରିଦେବେ। ତେବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much. Take care. Bye bye, friend.